ସେ ପଡ଼ିଶା ଘର ଆସି ଡାକିଲେ ଯେ କବାଟ ଦୁମ୍ଦୁମ୍ କ'ଣ ହେଉଛି, କିଏ ଗୋଟେ ପଶିଛି ବୋଲି ସେ ଜାଣିଲେ, ଅନୁମାନ କଲେ, କରିକି ସେଠୁ ଆସିକି କଲିଂ ବେଲ୍ ମାରିଲେ। କଲିଂ ବେଲ୍ ଦେଖିକି ଭାଇ ମା ଶୋଇଥିଲେ, ମା ଉଠିକି ଭାଇକି ଯାଇ ଡାକିଲେ। ସେଠୁ ବାହାରକୁ ଗଲାବେଳକୁ ଦେଖିଲା ବେଳକୁ ବାଲକୋନିର କବାଟଟା ମେଲା ହେଇଛି। ତାପରେ ଦେଖିଲା ବେଳକୁ ଗଛ ଯେଉଁ ଅଛି ବାଲକୋନିରେ, ସେ ଗଛ କୁଣ୍ଡ ଭଙ୍ଗା ହେଇଛି, ସେଇ ବାଲକୋନି ପଟେ ଭିତରେ କବାଟ ତାଡ଼ିକି ପଶିଛି ସିଏ। ଏଇ ସିଏ ତ ଏବେ ଯାଇଛି ସପ୍ତାହ ଦୁଇ ସପ୍ତାହ ହେଲା ଯାଇଛି ଆଉ। ମ୍ୟାଡ଼ାମ୍ କ'ଣ ଥିଲା ବୋଲି କହୁଛନ୍ତି ବର୍ତ୍ତମାନ ସାନ ଭାଇ ସାଙ୍ଗେ କଥା ହେଲେଣି? ଯିଏ ଗୁରା ସିଏ ସବୁବେଳେ ଏଇ ଫୋନ ସକାଳୁ ରାତିରୁ କାଲି ଫୋନରେ ଉପରେ କଥା। କ'ଣ କହିଲେ, କେତେ କ'ଣ ଥିଲା ସାମଗ୍ରୀ ସବୁ ତାର? ଆମେ ଯାହା ଦେଖିବା ତା ଟଙ୍କା ସୁନା ଥିଲା, ଯାହା ସବୁ ଚୋରି ହେଇଛି। ତାପରେ ତା ଲୁଗାପଡ଼ା ସବୁ ଇଆଡ଼େ ସବୁ ଖେଳାଖେଳି ସବୁ ପଡ଼ିଛି। ଆଉ ସେଗୁଡ଼ା ଲୁଗାପଡ଼ା ଗୁଡ଼ା କିଛି ନେଇନି କି ଯାହା ସବୁ ଅଛି, କିନ୍ତୁ ଟଙ୍କା ସୁନା ସେ ନେଇ ପଳେଇଛି। ଆପଣଙ୍କର ସିସିଟିଭି ନାହିଁ ନା? ପୋଲିସକୁ କେତେବେଳେ ଖବର ଦେଲେ ଆପଣ? ପୋଲିସ କି ଖବର ଦେଲେ ସକାଳୁ ତ ଭୋର ଯାଇଛନ୍ତି ଆଉ, ସକାଳୁ ଯାଇକି ଖବର ଦେଇଛନ୍ତି ଆଉ। କେତେ ଟାଇମ୍ଟା ମୁଁ କହିପାରିବିନି କେତେ। ଏଇଟା ପ୍ରଥମେ ଆଉ ଥରେ ଚୋରି ହେଇଥିଲା, ଆମର ସିଲିଣ୍ଡର ଦୁଇଟା ଥିଲା ଏଇଠି, ସିଲିଣ୍ଡର ଦୁଇଟା ବି ଚୋରି କରି ନେଇଛନ୍ତି ଏଇଠୁ। ତାପରେ ଏଇ କଲୋନୀରେ ବି ଚୋରି ହେଇଛି ବହୁତ ଥର ଏମିତି। ବର୍ତ୍ତମାନ କ'ଣ ଡିମାଣ୍ଡ ଆପଣଙ୍କର କ'ଣ? ପୋଲିସ ତ ତଦନ୍ତ ଆରମ୍ଭ କରିଛି, ତଦନ୍ତ କରୁଛନ୍ତି, ଯଦି ସୁବିଧା ହେଲା ତାଙ୍କୁ ଯଦି ଖୋଜି ଯଦି ବାହାର କରିବେ ଚୋରକୁ ବାହାର କରିକି। ଆଉ ଆମେ ଚାହୁଁଛୁ ଜିନିଷଟା ଆମେ ଏମିତି ପାଇବୁ କେମିତି। ଶୁଣନ୍ତୁ, ସିଏ ଯେତେବେଳେ ଆମକୁ ଡାକିଲେ ଆମେ ବାହାର ଦେଖିଲୁ, ତାପରେ ଭାଇ ହେରିକା ବାଡ଼ି ଫାଟି ଧରି ଗଲେ ଉପରକୁ, ଧରି ଗଲାବେଳକୁ ଦେହ ତାଲା ପଡ଼ିଛି ବାହାର ପଟୁ। ଆଉ ସାହସ କରୁନି, କାଳେ ଭିତରେ ଅଛି କ'ଣ କରିଛି, ଆଉ ସାହସ କରି ଖୋଲି ପାରିଲୁନି। ଲାଷ୍ଟ ସେ କେଉଁ ପଟେ ପଳେଇ ଯାଇଛି ଆଉ, ପଛରେ ତାପରେ ଖୋଲିଲୁ ଆଉ।